ମଥୁରା ବୃନ୍ଦାବନକୁ ଯଦି ଆପଣ ବୁଲିବାକୁ ଯିବେ, ତାହେଲେ ଏଇ ପାଞ୍ଚଟା କାମ ନିଶ୍ଚୟ କରିବେ। ପ୍ରଥମେ ଇସ୍କନ ମନ୍ଦିରରେ ସକାଳର ମଙ୍ଗଳ ଆରତୀ ଦର୍ଶନ କରିବେ। ତାପରେ ସେଇ ଇସ୍କନ ମନ୍ଦିରରେ ଭଗବାନ ଜଗନ୍ନାଥଙ୍କର ଦର୍ଶନ ନିଶ୍ଚୟ କରିବେ। ଆଉ ଦ୍ୱିତୀୟରେ ବୃନ୍ଦାବନର ପରିକ୍ରମା କରିବା କେବେ ବି ଭୁଲିବେନି। ଏଇ ପରିକ୍ରମାଟା ହଉଛି 10 କିଲୋମିଟର ଆଉ ଏଇ ପରିକ୍ରମା ଖାଲି ପାଦରେ କରାଯାଏ। ଭଗବାନ ରାଧାକୃଷ୍ଣ ଛୁଆବେଳେ ଏଇ ଜାଗାରେ ଖେଳୁଥିଲେ, ସେଥିପାଇଁ ଏଇ ପରିକ୍ରମାକୁ ରାଧାକୃଷ୍ଣ ପରିକ୍ରମା ବି କୁହାଯାଏ। ଆଉ ତୃତୀୟରେ, ଆପଣ ଯଦି ବୃନ୍ଦାବନ ଆସିବେ, ଗାଈମାନଙ୍କୁ ଘାସ ଖୋଇବା ବିଲକୁଲ ବି ଭୁଲିବେନି। ଆଉ ଚତୁର୍ଥରେ, ଯମୁନା ନଦୀ କୂଳରେ କେସି ଘାଟରେ ବୋଟିଂର ମଜା ନିଶ୍ଚୟ ଉଠେଇବେ। ଏଇ ଜାଗାରେ ଭଗବାନ ଶ୍ରୀକୃଷ୍ଣ ଭୟଙ୍କର ରାକ୍ଷସ କେସିର ବଧ କରିଥିଲେ। ଆଉ ପଞ୍ଚମରେ, ମଥୁରାର ଫେମସ ପେଡ଼ା କିଣିବା କେବେ ବି ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର ନିଶ୍ଚୟ କରିବେ। ରାଧେ ରାଧେ।